କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭବାନୀପାଟଣା ତଥା ଜମିଦାରୀ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ନୂଆଖାଇ ପାଳନ ହୋଇଛି। ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ ଲାଗି ପରେ ଅନୁଷ୍ଠିତ ହୋଇଛି ନୂଆଖାଇ। ଲଗ୍ନ ଅନୁଯାୟୀ ସକାଳ 9:15 9:40 ମିନିଟ୍ ମଧ୍ୟରେ ମାଣିକେଶ୍ୱରୀ ମନ୍ଦିରରେ ନବାନ ଲାଗି ପରେ ସର୍ବସାଧାରଣ ନୂଆ ଅନ୍ନ ଗ୍ରହଣ କରିଛନ୍ତି। ଏନେଇ ସକାଳୁ ସକାଳୁ ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ସମସ୍ତ ନୀତି ପାଳନ କରାଯାଇଛି। ହେଲେ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ହେବା ଯୋଗୁଁ ନୂଆ ଚୂଡ଼ା ପାଇପାରି ନାହାନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିର ବାହାରେ ମାଙ୍କୁ ପୂଜା କରି ଭୋଗ ଲଗାଇ ନେଇଛନ୍ତି। ଆମର ନୂଆଖାଇ ଆଜି ଆମେ ଦଶମ ତିଥିରେ ଆମେ ମାଆଙ୍କର ମା ମାଣିକେଶ୍ୱରୀଙ୍କ ଆଦେଶ କ୍ରମେ ତାଙ୍କଠାରୁ ଭୋଗ ଆଣିକି ଆମେ ଚୂଡ଼ା ବର୍ତ୍ତମାନ ନୂଆଖାଇ ସାରିଲୁଣି। ତ ଏ ବର୍ଷ ଯେହେତୁ କରୋନା ସମୟ ଆମେ ସୋସିଆଲ ଡିଷ୍ଟାନ୍ସ ବା ମାସ୍କ କିଛି ଆମେ ପାଳନ କରିକି ଆମେ ନୂଆଖାଇ ପାଳନ କରୁ। ମା ମାଣିକେଶ୍ୱରୀ ଯେହେତୁ ଆମର ଆରାଧ୍ୟ ଦେବୀ, ତାଙ୍କର ଆଜି ଲଗ୍ନ ଥିଲା 9:40। ସେଠୁ ଆମେ ଚୂଡ଼ା ଆଣିକିରି ଘରର ସମସ୍ତେ ମିଳିମିଶି ବଡ଼ରୁ ଛୋଟ ସମସ୍ତେ ମିଶିକି ବସିକି ଖାଇଲୁ। ସମଗ୍ର ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ନୂଆଖାଇ ଥିବାବେଳେ କଳାହାଣ୍ଡିର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶମୀ ଦିନ ହିଁ ନବାନ ଭକ୍ଷଣ ପରମ୍ପରା ରହିଛି। ତେବେ ବର୍ଷର ପ୍ରଥମ ଅମଳ ଧାନକୁ ଗ୍ରହଣ କରିବା ପୂର୍ବରୁ ଇଷ୍ଟଦେବୀଙ୍କୁ ଅର୍ପଣ ପରେ ପରିବାରର ସମସ୍ତେ ଏକାଠି ଗ୍ରହଣ ହିଁ ହେଉଛି ନୂଆଖାଇର ବିଶେଷତ୍ୱ। ଏହି ଦିନ ସମସ୍ତ ମନମାଳିନ୍ୟକୁ ଭୁଲି ପରିବାର ଏକତ୍ରିତ ହୋଇଥାନ୍ତି। କରୋନା ତ ସାରା ବିଶ୍ୱରେ ବ୍ୟାପିଛି, ଯାହାଫଳରେ କି ଆଜି ଦେଶରେ ଭାରତବର୍ଷରେ ବି ବହୁତ କରୋନାରେ ଲୋକମାନେ ଏଫେକ୍ଟେଡ୍ ହେଉଛନ୍। ସେଥିରେ କାଜେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ମାସ୍କ ୟୁଜ୍ କରିକିରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ନୂଆ ଖାଇମୁ ଆଜି। ଚଳିତ ବର୍ଷ କରୋନା କଟକଣା ପାଇଁ ସହରଠାରୁ ଗାଁ ଉତ୍ସବ ମୁଖର ନୁହେଁ। ଚଳିତ ବର୍ଷ ନୂଆଖାଇ ଫିକା ଫିକା ଲାଗୁଛି। ହେଲେ ପରମ୍ପରାକୁ ବଜାୟ ରଖିବା ପାଇଁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ ଲାଗି ପରେ ନୂଆଖାଇ ପାଳନ କରାଯାଇଛି। କଳାହାଣ୍ଡିର ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।